ଏମିତି ଦେଖିବାକୁ ଗଲେ ଆମେ ସବୁବେଳେ ବ୍ୟାଗ୍ ହିଁ ନେଇକି ଆସୁ। ଏମିତି କଦବା କୁଚିତ ପଲିଥିନ୍ ଦରକାର ହେଲା, ଆମ ଦୋକାନରେ ତ ମିଳୁଛି ନା ପଲିଥିନ୍, ସେଠୁ ମିଳୁଛି, ଆମେ ନେଇକି ଯାଉଛୁ। ଆମକୁ ଧରିଲେ କିଛି ଲାଭ କିଛି ନାହିଁ, କି ଆମ ଆମେ ଯାହାଠୁ ଆଣୁଛୁ ଦୋକାନୀମାନଙ୍କୁ ତାଙ୍କୁ ବି ଧରିଲେ ଲାଭ କିଛି ନାହିଁ। ପ୍ରଡ଼କ୍ସନ୍ ବନ୍ଦ କରନ୍ତୁ ପ୍ରଥମେ, ପ୍ରଡ଼କ୍ସନ୍ ସେଠୁ ପ୍ରଡ଼କ୍ସନ୍ ହେଲା କ'ଣ, ଆପଣ ଏଠି ଆସୁଛି, ଆମେ ଏଠୁ ନେଇକି ଆମେ ଏଠୁ ଯାଉଛୁ, ପୁଣି ଆମଠୁ କି ନେଉଛନ୍ତି, ଏମିତି ଚାଲୁଛି। ଫାର୍ଷ୍ଟ ପ୍ରଡ଼କ୍ସନ୍ ବନ୍ଦ କରନ୍ତୁ, ତା'ପରେ ଦୋକାନୀମାନଙ୍କୁ ଚଢ଼ଉ କରିବେ। ଆକ୍ସନ୍ ହେବା ଦରକାର, ଯେଉଁମାନେ ପ୍ରଡ଼କ୍ସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ଦରକାର, ଆମ ଉପରେ ଆକ୍ସନ୍ କରି ଲାଭ କିଛି ନାହିଁ। କାହା ଉପରେ ଆକ୍ସନ୍ ହେବା ଦରକାର, ପ୍ରଡ଼କ୍ସନ୍ ଯେଉଁଠି ହେଉଛି ସେଠି ଆକ୍ସନ୍ କରିବା ଦରକାର, ତାହେଲେ ଯାଇ ପଲିଥିନ୍ ବ୍ୟାନ୍ ହେଇପାରିବ। ଆମ ଉପରେ ଆକ୍ସନ୍ କରିକି ଲାଭ କିଛି ନାହିଁ।